ଜାମୁକୋଳି ଭାରି ସୁଆଦିଆ ଫଳଟିଏ। ଆମେ ଜାମୁକୋଳି ଖାଇ ଯାଇଥିଲୁ। ଦେଖ ମୁଁ ଏଇଟା ଘରକୁ ଧରିକି ଆସିଛି ରୁମକୁ। ଆମେ କ୍ୟାମ୍ପ ରେ ରହୁଛୁ ଡ୍ୟୁଟିରେ। ଏଇଟା ଯାଇଥିଲୁ ଆମେ ଜାମୁକୋଳି ଗଛ ତୋଳିକି ଖାଇବାଟା ଯୋଉ ମଜା ସେଟା କହିଲେ ନ ସରେ। ଦେଖ ଏଇଟା ଆମେ ଆଣିଛୁ ଏଇଟା ରୁମରେ ଦେଖ ବେଶୀ ଦୂରିଆ ନୁହଁ। ଆମ କ୍ୟାମ୍ପ ଗେଟ୍ ସାମ୍ନାରେ ଏଇଟା ଦେଖ ଆସୁଛୁ ଆଉ। ଗଛ ଚଢି ଖାଇବାର ମଜା ଅଲଗା। ଶୁଣିନାଇ ଝୋଳ ଦେଖ ମୁଁ ଝୋଳିଲି ଗଛରୁ ପଡୁଛି ଗୋଟେ ଗୋଟେ ପତ୍ର ହଲୁଛି ପଡୁଛି ଗୋଟେ ହଁ କାହିଁକିଆ କାହିଁଜିଆ କାହିଁଜିଆ କରୁଛନ୍ତି ମାନେ କାହିଁଜିଆ ମାନେ ମୁଁ ତ ହଲଉଛି ସେ ପଡିବ ଯିବ କୁଆଡେ ମୁଁ ଗୋଟେଇବି ଆଉ ତଳେ ତ ପଡିବ ଆଉ। ଦେଖ ଏଇଟା ଗେଟ୍ ସାମ୍ନାରେ ଆମ କ୍ୟାମେରା ମ୍ୟାନଙ୍କୁ ମାନିବାକୁ ପଡିବ। କ୍ୟାମେରା ମ୍ୟାନ ପୁରା କେତେବେଳେ କୋଉଠି ଦେଖେଇବାଟା ପୁରା ଭଲ ଭାବରେ ଏଇଟା ରୁମକୁ ଆମେ ଆଣିଛୁ ଅଲରେଡି ତୋଳିକି। ଲୁଣ ମିଶିଛି ଏଥିରେ ହଁ ଲୁଣ ମିଶିଛି। ଆଉ ମୁଁ ଆଉ ଆମ ଚାରି ପାଖରେ ଅଛନ୍ତି 3 ଜଣ 4 ଜଣ ବସିକି ଏକାଠି ଏଇଟା ଖିଆ ହଉଛି। ଦେଖ ଲୁଣ ମିଶିଛି ଗୋଟା ଗୋଟେ କି ସମସ୍ତେ ଖାଉଛନ୍ତି ସେତେବେଳେ ଯାକ ଖାଇସାରିଲେଣି। ଆଉ ଜାମୁକୋଳି ଖାଇଲେ କଣ ଲାଭ ମିଳେ ଦେହ ପାଇଁ କଣ ଉପକାର ହେଇଥାଏ ୟା ପୂର୍ବରୁ ମୁଁ ଖାଉଛି। ୟା ପୂର୍ବରୁ ଭିଡିଓ ଜାମୁକୋଳି ଉପକାରିତା ବିଷୟରେ ମୁଁ ଭିଡିଓ କରିଛି। ଏ ଭିଡିଓର ଡିସକ୍ରିପସନରେ ଲିଙ୍କ ଦେଇଦେବି ଆପଣ ଚାହିଁଲେ ଦେଖିନେବେ। ଜାମୁକୋଳି ମଞ୍ଜି ଏଇଟା ମଞ୍ଜି ଗୁଡାକ ମଧ୍ୟ ମୁଁ ସାଇତିକି ରଖିଛି ଶୁଖେଇଛି। ଜାମୁକୋଳି ମଞ୍ଜି ଡାଇବେଟିସ ପାଇଁ ରାମବାଣ କହିଲେ ନ ସରେ। ଦେଖନ୍ତୁ ଆପଣ କିଏ କିଏ ଜାମୁକୋଳି ଏ ବର୍ଷ ଖାଇଛନ୍ତି 2025ରେ? କେମିତି ଲାଗେ ଆଉ କେତେ କେତେ ଖାଇଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।